ଧନ କୋଇଲି କେମିତି ବୋବେଇଲା? ଆଉ କାଉ କେମିତି ବୋବେଇଲା? ଆଉ ଛେଳି କେମିତି ବୋବେଇଲା? ଆଉ ମେଣ୍ଢା କେମିତି ବୋବେଇଲା? ହଉ ମେଣ୍ଢା ଛାଡ଼। ଆଉ ଗାଈ କେମିତି ବୋବେଇଲା? ହଁ, ଆଉ ବାଘ କେମିତି ବୋବେଇଲା? ତାଳି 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 ତାଳି। ଆଉ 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 ବିଲୁଆ କେମିତି ବୋବେଇଲା? ହଁ, ତାଳି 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 ତାଳି। ଭେରି ଗୁଡ୍ ଭେରି ଗୁଡ୍। ଆଉ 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 କ'ଣ? ବିଲୁଆ ଆଉ କୁକୁର କେମିତି ଭୋକେଇଲା? କୁକୁର କୁକୁର କେମିତି ଭୋକିଲା? ଭାଉ ଭାଉ। ହଁ, ଆଉ ବିଲେଇ କେମିତି ବୋବେଇଲା? ବିଲେଇ କେମିତି ବୋବେଇଲା? ବିଲେଇ କେମିତି ବୋବେଇଲା? ମିଆଉ। ବିଲେଇ କେମିତି ବୋବେଇଲା? ଆଉ ଆଉ ମାଙ୍କଡ଼ କେମିତି ବୋବେଇଲା? ହେଇଗଲା। ଆଉ କ'ଣ?